ନମସ୍କାର, ମୁଁ ପ୍ରତ୍ୟୁଷ ପଣ୍ଡା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଉନ୍ନତ କୃଷିର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜଣେ ସିଡ୍ ଡିଲରଙ୍କ ପାଖରେ, ପେଷ୍ଟିସାଇଡ୍ ଡିଲର ଓ ସିଡ୍ ଡିଲରଙ୍କ ପାଖରେ ଅଛୁ। ସିଏ କିଛି ଆମେ କିଛି ପ୍ରଶ୍ନ ତାଙ୍କୁ ପଚାରିବୁ ଯାହା ଆପଣଙ୍କ ମନରେ ଉଠିଛି, ସିଏ ସେହି ପ୍ରଶ୍ନର ଉତ୍ତର ଦେବେ। ତେବେ ଆପଣ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ। ମୋର ହେଲା, ଦୋକାନ ନାଁ ହେଲା ମା ମଙ୍ଗଳା ଫର୍ଟିଲାଇଜର ଷ୍ଟୋର, ପ୍ରୋପ୍ରାଇଟର ଅକ୍ଷୟ କୁମାର ଦାସ, ଆଟପୋଷ୍ଟ ମଙ୍ଗଳପୁର, ବ୍ଲକ ପିପିଲି, ଡିଷ୍ଟ୍ରିକ୍ଟ ପୁରୀ, ପିନ୍ 752, କଣ୍ଟାକ୍ଟ ନମ୍ବର 9437423300। ତେବେ ଆପଣ ଆପଣଙ୍କର ଯେଉଁ ଦୋକାନ ଅଛି ସେଥିରେ ଆପଣ କ'ଣ କ'ଣ କୃଷି ସାମଗ୍ରୀ ବିକନ୍ତି? ମୋର ମାନେ ରାସାୟନିକ ସାର, କୀଟନାଶକ ଔଷଧ ଏବଂ ସିଡ୍ସ ଉପରେ କେବଳ ଧାନ ବିହନଟି ବିକା ହୁଏ। ତେବେ ଆପଣଙ୍କର ବହୁତ ଏଠି ଚାଷୀ ଆସୁଥିବେ, ତେବେ ଆପଣ ପରାମର୍ଶ ଦେବାକୁ ଅଛନ୍ତି, ତେବେ ଆପଣଙ୍କୁ ଆପଣ ଚାଷୀମାନଙ୍କୁ କିପରି ପରାମର୍ଶ ଦିଅନ୍ତି ଏବଂ ତାଙ୍କ ଉତ୍ପାଦନ କିପରି ବଢ଼େ, ଆପଣ କେମିତି ପରାମର୍ଶ ଦିଅନ୍ତି? ଆପଣ କାହାଠୁ ବୁଝନ୍ତି କି ନିଜେ ପରାମର୍ଶ କେମିତି କେଉଁଠୁ ପରାମର୍ଶ ଦିଅନ୍ତି? ଆମେ ପରାମର୍ଶ ପାଇଁ ଆମେ ନିକଟରେ ଦେଶୀ ଟ୍ରେନିଂ ନେଇଥିଲୁ, ଆଉ ଭଲ ଭଲ ସାର୍ମାନଙ୍କ ଠାରୁ ସେଠି ଶିଖିକି ନୋଟ୍ କରିଛୁ। ତାଙ୍କର ପରାମର୍ଶ କ୍ରମେ ଆମର ଲାଇସେନ୍ସରେ ପ୍ରଥମେ ଦୋକାନ ଟିକେ ପ୍ରାଇସ୍ ଲିଷ୍ଟ ଲାଇସେନ୍ସ ଓହ୍ଲାଇବା, ତାପରେ ଆମର ଯେଉଁ ବିଲ୍ ବହି, ତାପରେ ପିଓସ୍ ମେସିନ୍, ଯେତିକି ଗଭର୍ଣ୍ଣମେଣ୍ଟର ନିତ୍ୟାନ୍ତ ମାନେ ସବୁ ତ 100% କରିହେବନି, କିନ୍ତୁ ତଥାପି 99.95% ଆମେ କଭର୍ କରୁଛୁ। ଆଉ ଧରନ୍ତୁ କିଛି ନ ଜାଣିପାରିଲୁ, ବହୁତ ଦିନର ଦୋକାନୀ ହେଲାରୁ କିଛିଟା ଧାରଣା ଆସିଗଲାଣି, ନହେଲେ ଆମେ ସାର୍ମାନଙ୍କ ଠାରୁ ଓୟୁଟର ପ୍ରଫେସର ସାର୍ମାନଙ୍କୁ ବି ଆମେ ବହୁତ ଆମେ କୋଶ୍ଚିନ୍ କରି ବୁଝିକରି ବି ଆମେ ଚାଷୀମାନଙ୍କୁ ତାର ବି ନୋଟ୍ କରୁଛୁ। ଦୈନିକ ଡେଲି ପ୍ରୋବ୍ଲେମ୍ ଯେଉଁ ଫାର୍ମରଙ୍କର ଆସୁଛି ତାଙ୍କ ନୋଟ୍ କରୁଛୁ, ତାର ସଲ୍ୟୁସନ୍ ନିଜେ ଯଦି କରିପାରିଲୁ, ନହେଲେ ଆମଠାରୁ ଯଦି କିଛିଟା ନ ଜାଣିପାରିଲୁ ସେ। ଆଉ ଆମର ଡକ୍ଟର ସଚ୍ଚିଦାନନ୍ଦ ପଣ୍ଡାଙ୍କର ବହି ବି ଫଲୋ କରୁଛୁ, ସେଥିରୁ ଦେଖୁଛୁ, ସବୁ ଏମିତି ନେଇକରି ଚାଷୀଙ୍କର ସମାଧାନ କରୁଛୁ। ନିଜେ ବି ଫିଲ୍ଡକି ଯାଉଛୁ, ଦୁଇପଟା ଯେଉଁ ଆମର ଗ୍ୟାପ୍ ଟାଇମ୍ଟା ରହୁଛି ଘଣ୍ଟାଟେ, ଆମେ ସେଥିରେ ନିଜେ ଲଞ୍ଚ କରୁଛୁ, ଲଞ୍ଚରେ ବି ଫିଲ୍ଡ ଆମେ ଭିଜିଟ୍ କରୁଛୁ। ତେବେ ଆପଣ ଏଠି ସାର ବିକୁଥିବେ, ତ ସାର ବିକିଲା ବେଳେ ଆପଣ POS ମେସିନ୍ ବ୍ୟବହାର କରୁଛନ୍ତି ଏବଂ ଏପଟ କିପରି ୟୁଜ୍ କରୁଛନ୍ତି? ଏଇଟାକୁ ବଢ଼ିଆ, ଏଇଟା ମାନେ ଭଲ ସବୁଠାରୁ ଚାଲିଛି। ମୋର ତ ପୁରୀ ଡିଷ୍ଟ୍ରିକ୍ଟ ଏଠି କୋଷ୍ଟାଲରେ ସବୁଠୁ ହାଏଷ୍ଟ ହେଇଛି POS ମେସିନ୍ର ସେଲ୍ରେ, କିଛି ଅସୁବିଧା ନାହିଁ। ଆମେ ଚାଷୀଙ୍କ ପାଇଁ କେତେଟା ସରଳୀକରଣ କରୁଛୁ ପ୍ରତି କ୍ଷେତ୍ରରେ, ଖାଲି POS ମେସିନ୍ ନୁହେଁ, ତାଙ୍କର ଫର୍ଟିଲାଇଜର ଆଉ ପେଷ୍ଟିସାଇଡ୍ ସିଡ୍ସରେ, ଆଉ POS ମେସିନ୍ ପାଇଁ ସ୍ୱତନ୍ତ୍ର ତାଙ୍କୁ ଗୋଟେ ଗୋଟେ ଥର ଖାଲି କାର୍ଡ଼ଟା ଇଏ ଆଧାରଟାକୁ ଆଣିଛୁ। ତାଙ୍କର ଆମେ ଗୋଟେ ଖାତା ବନେଇ ଦେଇଛୁ, ଖାତାରେ ତାଙ୍କ ସିରିଏଲ୍ ନମ୍ବର କରିକିରି 1-2 ଏମିତି ଏଲେ, ବର୍ତ୍ତମାନ ମୋର 3500 ଆବବ ହେଇଗଲାଣି ସିରିଏଲ୍ ଚାଷୀଙ୍କର, ତାଙ୍କୁ ଟୋକନ୍ ଗୋଟେ ଗୋଟେ ଆମେ ଦେଇଛୁ, ସେ ସେଇ ଟୋକନ୍ଟିକୁ ଆମ ପାଖକୁ ଧରି ଆସୁଛନ୍ତି, ଦେଇଦେଉଛନ୍ତି, POS ମେସିନ୍ରେ ତାଙ୍କର କରିଦେଉଛୁ, ମୋ ଦୋକାନ ପାଇଁ ସେଇଟା ଭିଡ଼ କିଛି ହେଇନି। ତେବେ ଆଜିକାଲିର ଯୁଗ ହେଉଛି ଜୈବିକ ପ୍ରଣାଳୀର ଯୁଗ, ତେବେ ଆପଣ ଯେଉଁ ଏବେ ପେଷ୍ଟିସାଇଡ଼୍ ବିକୁଛନ୍ତି, ଆପଣଙ୍କଠୁ ପେଷ୍ଟିସାଇଡ଼୍ ବହୁତ ବିକ୍ରି ହେଉଛି ମୁଁ ଯାହା ଦେଖିଲି, ତେବେ ଆପଣ କ'ଣ କହିବେ, ଜୈବିକ ପ୍ରଣାଳୀ ୟୁଜ୍ କରିବା ଦରକାର ନା ନାହିଁ? ଜୈବ ତ ନିତ୍ୟାନ୍ତ ଆବଶ୍ୟକ। ତେବେ ଆପଣ ଜୈବିକ ସାର କି ଜୈବିକ ପେଷ୍ଟିସାଇଡ଼୍ କିଛି ବିକୁଛନ୍ତି? ହଁ, ଜୈବିକ ପାଇଁ ସେତେ ତ ଯେତିକି ଆସ୍ତେ ଆସ୍ତେ ଆମେ କମ୍ପାନୀମାନଙ୍କର ବାହାରୁଛି, ଆମେ ସେଥିରେ ଚାଲିଲାଣି ଆମର। ତେବେ ତା ରେସ୍ପନ୍ସ କେମିତି ଅଛି, ଲୋକ ନେଉଛନ୍ତି, ଯେଉଁ ଚାଷୀ ଭାଇ ଭଉଣୀ ମାନେ ଆମ ଜୈବିକ ପ୍ରଣାଳୀ ୟୁଜ୍ କରୁଛନ୍ତି ନା ନାହିଁ? ଆମର ଜୈବିକଟା ଏଠି ଡେରିରେ ରେଜଲ୍ଟ ଆସେ, କିନ୍ତୁ ତାଙ୍କୁ ଆଜିକାଲି ଚାଷୀ ଆମର ଏତେ ଅଭ୍ୟସ୍ତ ହେଇଗଲାଣି, ଆଗରେ ଗୋଟେ କୀଟନାଶକ ପକାଇ ଯାଉଥିବେ, ପଛକୁ ଚାହୁଁଥିବେ ସେ ପୋକଟା ମରିଛି କି ନାହିଁ, ଯଦି ସେଇଟା ନ ହେଇଛି ସେ କହିବେ ଯେ ଏଇଠି ମେଡ଼ିସିନ୍ଟା ଭଲ ନୁହେଁ, ଯେ ତଥାପି ତା ଭିତରେ ବି କେତେ 10% ମୋର ଯେତିକି ଅଭିଜ୍ଞତା 10% ଚାଷୀ ବର୍ତ୍ତମାନ ଆସିଲାଣି କେମିତି ୟାକୁ ୟାଠୁ ଦୂରେଇବା ପାଇଁ, ଜୈବିକ ଆଡ଼ିକି ଆସିଲାଣି। ତେବେ ଆପଣ ଦେଖୁଥିଲେ ଜଣେ ସିଡ୍ ଡିଲର ଏବଂ ଫର୍ଟିଲାଇଜର ଡିଲର ଆମ ସହିତ କଥା ହେଉଥିଲେ ଏବଂ ତାଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କରୁଥିଲେ। ଆଉ ଥରେ ମୁଁ ଆପଣଙ୍କ ତାଙ୍କ ଯେଉଁ ଦୋକାନ ଅଛି ମୁଁ ଆପଣଙ୍କୁ ଦେଖାଇଦେବି ଏବଂ ଏତିକିରେ ଏହି କାର୍ଯ୍ୟକ୍ରମଟି ଶେଷ ହେଲା। ଜୟ ଯବାନ ଜୟ କିଷାନ। ଦେଖନ୍ତୁ ତାଙ୍କ ପେଷ୍ଟିସାଇଡ଼୍ ଏବଂ ଫର୍ଟିଲାଇଜର ଦୋକାନଟିକୁ, ତାଙ୍କ ପେଷ୍ଟିସାଇଡ଼୍ ଏବଂ ଫର୍ଟିଲାଇଜର ଦୋକାନରେ ମୁଁ ଗୋଟିଏ କଥା ଲକ୍ଷ୍ୟ କଲି, ତାଙ୍କର ଗୋଟିଏ ବଡ଼ ଗୋଦାମ ଅଛି। ଯଦି ଆପଣ ପେଷ୍ଟିସାଇଡ଼୍ କିମ୍ବା ଫର୍ଟିଲାଇଜର ଦୋକାନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏପରି ଗୋଟିଏ ଦୋକାନ ଦେଖନ୍ତୁ ଯେଉଁଥିରେ ବହୁତ ବଡ଼ ଗୋଟିଏ ଗୋଦାମ ଥିବ। ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଏହି ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଅଧିକ କୃଷି ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଯବାନ ଜୟ କିଷାନ।